ଜୟ ଜଗନ୍ନାଥ। ଦେଖନ୍ତୁ, ଏଇ ଯେଉଁ କିଛି ତୁଳସୀ ଗଛ ରହିଛି, କିଛି ଦିନ ପୂର୍ବେ ମୁଁ ଲଗେଇଥିଲି, ଧୀରେ ଧୀରେ ବଡ଼ ହୋଇଗଲାଣି। ତୁଳସୀ ଗଛକୁ ଘର ଆଗରେ ଲଗେଇଲେ ଘରର ଶୁଭ ମଙ୍ଗଳ ହୋଇଥାଏ। ତା ସହିତ ପ୍ରତିଦିନ ତୁଳସୀ ପତ୍ର ଖାଇଲେ ଥଣ୍ଡା, ଜ୍ୱର, ବିଭିନ୍ନ ରୋଗରୁ ରକ୍ଷା ମିଳିଥାଏ। ତ ଏଇ ତୁଳସୀ କିଏ, କାହିଁକି ପୂଜା କରାଯାଏ, ଆସନ୍ତୁ ଜାଣିବା। ପୂର୍ବକାଳରେ ରାକ୍ଷସ କୂଳରେ ଜାତ ବୃନ୍ଦା ନାମରେ ଜଣେ ସ୍ତ୍ରୀ ବିଷ୍ଣୁ ଭକ୍ତ ଥିଲା ଏବଂ ସମୁଦ୍ର ମନ୍ଥନରୁ ଜାତ ଜଳନ୍ଧର ରାକ୍ଷସକୁ ବିବାହ କରିଥିଲା। ରାକ୍ଷସ ବହୁତ ପରାକ୍ରମୀ ଥିଲା। ପତିବ୍ରତା ସ୍ତ୍ରୀ ବୃନ୍ଦା ଗୋଟିଏ ଥର ରାକ୍ଷସ ଏବଂ ଦେବତାମାନଙ୍କ ମଧ୍ୟରେ ଯୁଦ୍ଧ ଲାଗିବା ସମୟରେ ଯୁଦ୍ଧକୁ ଯିବା ପୂର୍ବରୁ ସ୍ୱାମୀଙ୍କ ପାଇଁ ବ୍ରତ ରଖିଥିଲା ଏବଂ ତପସ୍ୟାରେ ବସିଥିଲା ସ୍ୱାମୀ ଫେରିବା ପର୍ଯ୍ୟନ୍ତ। ତ ସେଥି ନିମନ୍ତେ ଜଳନ୍ଧର ରାକ୍ଷସର ପରାକ୍ରମ ବଢ଼ି ଚାଲିଥିଲା, ଦେବତାମାନଙ୍କର ପରାଜୟରେ ସମ୍ମୁଖୀନ ହେଉଥିଲେ। ସେହି ସମୟରେ ଦେବତାମାନଙ୍କର ଜିତିବା ନିମନ୍ତେ ରାକ୍ଷସକୁ ହରାଇବା ପାଇଁ ବିଷ୍ଣୁ, ଭଗବାନ ବିଷ୍ଣୁ ଜଳନ୍ଧର ରାକ୍ଷସର ରୂପ ଧରି ବୃନ୍ଦା ପାଖରେ ଯାଇ ପହଞ୍ଚିଥିଲେ। ତାଙ୍କୁ ଦେଖିବା କ୍ଷଣି ବୃନ୍ଦା ବ୍ରତ ଭାଙ୍ଗି ଦେଇଥିଲା ଏବଂ ବ୍ରତ ଭାଙ୍ଗିବା କ୍ଷଣି ରାକ୍ଷସର ପରାକ୍ରମ ଭାଙ୍ଗି ଯାଇଥିଲା ଏବଂ ତାକୁ ଦେବତାମାନେ ହତ୍ୟା କରିଥିଲେ। ତ ସେଇ ରାକ୍ଷସର କଟା ମୁଣ୍ଡ ଆସି ବୃନ୍ଦାଙ୍କ କୋଳରେ ପଡ଼ିବାରୁ ସେ ଜାଣି ଯାଇଥିଲା ଯେ ତା ସ୍ୱାମୀକୁ କେହି ହତ୍ୟା କରିଛି। ତାପରେ ଦେଖିଥିଲା ବିଷ୍ଣୁ ଛଦ୍ମବେଶରେ ତା ସାମ୍ନାରେ ଠିଆ ହେଇଥିଲେ। ଏହି ପାପ କାର୍ଯ୍ୟ ନିମନ୍ତେ ଭଗବାନ ବିଷ୍ଣୁଙ୍କୁ ସେ ଅଭିଶାପ ଦେଇ ପଥର କରିଦେଇଥିଲା। ତାପରେ ମା ଲକ୍ଷ୍ମୀଙ୍କର ଅନୁରୋଧରେ ସେ ଭଗବାନ ବିଷ୍ଣୁଙ୍କୁ ପୁନଃ ପୂର୍ବାବସ୍ଥା ଫେରାଇ ଦେଇଥିଲା। ତାପରେ କଟା ମୁଣ୍ଡ ଧରିକିରି ନିଜ ସ୍ୱାମୀର ସେ ସତୀ ହୋଇଯାଇଥିଲା। ତ ତାପରେ ସତୀ ହେବା ପରେ ସେଇ ସ୍ଥାନରେ ଯେଉଁ ପାଉଁଶ ହୋଇଯାଇଥିଲା ବୃନ୍ଦାର, ସେଇ ସ୍ଥାନରୁ ଗୋଟିଏ ବୃକ୍ଷ ଉଠିଥିଲା। ତାର ନାମ ଭଗବାନ ଦେଇଥିଲେ ତୁଳସୀ ଏବଂ ସେଇ ତୁଳସୀ ନିକଟରେ ପ୍ରଭୁ ଭଗବାନ ବିଷ୍ଣୁ ଗୋଟେ ଶିଳା ହୋଇକି ରହିଯାଇଥିଲେ। ତାହା ଶାଳଗ୍ରାମ ଶିଳା ବୋଲି କୁହାଯାଏ। ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରେ ତାକୁ ଯୁଗ ଯୁଗ ଧରି ସତୀର ଆଖ୍ୟା ମିଳିଥିଲା ଏବଂ ଆଶୀର୍ବାଦ ମିଳିଥିଲା, ତାକୁ ସବୁବେଳେ ପୂଜା କରାଯିବ। ଭଗବାନ ବିଷ୍ଣୁ ହିଁ ତାହାକୁ ତୁଳସୀର ନାଁ ଦେଇଥିଲେ। ଆଉ ଭଗବାନ ବିଷ୍ଣୁଙ୍କ ଭୋଗରେ ପ୍ରଥମେ ତୁଳସୀ ଅର୍ପଣ କରାଯାଏ, ନହେଲେ ତାହା ଭଗବାନଙ୍କ ପ୍ରସାଦ ଭାବରେ କେହି ମାନନ୍ତି ନାହିଁ। ତା ସହିତ କାର୍ତ୍ତିକ ମାସରେ ମଧ୍ୟ ଶାଳଗ୍ରାମ ଏବଂ ତୁଳସୀର ବିବାହ କରାଯାଉଥିବାର ଜନଶ୍ରୁତି ରହିଛି ଏବଂ ଏହି କାର୍ଯ୍ୟ ମଧ୍ୟ କରାଯାଇଥାଏ। ତ ଏହା ହିଁ ହେଉଛି ତୁଳସୀର ମହାତ୍ମ୍ୟ ଆଉ ଉପାଖ୍ୟାନ।